ଜୟ ଭାରତ ମାତା। ମିଡ଼ିଆବାଲାଙ୍କୁ ଆମ ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଏ ଆଉ ଦେଶକୁ ନଷ୍ଟ କରିବାର ମୁଖ୍ୟ ଭୂମିକା ହେଉଛି ସେମାନଙ୍କର। କାହିଁକି ନା ଆପଣ ନ୍ୟୁଜ୍ ଖୋଲିଦେବେ, ଆଜି ଏଠି ଆକ୍ସିଡେଣ୍ଟରେ ଇଏ ମରିଗଲା, ଆଜି ତାଙ୍କ ବାଡ଼ିରେ ଛେଳି ପଶିଗଲା, କାଲି ତାଙ୍କ ଘରେ ଗୋରୁ ପଶିଗଲା। ଏଇ ନ୍ୟୁଜ୍। ଦେଶ ଦୁନିଆରେ କ'ଣ ଖବର ହେଉଛି, ଦେଶର ଅବସ୍ଥା କ'ଣ, ସେଇ ସବୁ କିଛି ନାହିଁ। ସବୁଠୁ ସେମାନେ ହେଉଛନ୍ତି ବିକ୍ରି ହେଇଯାଇଛନ୍ତି। ଖାନ୍ ସାର୍ କହିଥିଲେ, ଯଦି ପ୍ରଧାନମନ୍ତ୍ରୀଙ୍କ ପାଦରେ ଆପଣ ଟିକେ ବିଷ ଲଗାଇଦେବେ, ତା ପରଦିନ ଆପଣ ନ୍ୟୁଜ୍ ପାଇବେ ଯେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ର ଯେଉଁମାନେ ସବୁ ଅଛନ୍ତି, ମାଲିକ ହୁଅନ୍ତି ବା ନ୍ୟୁଜ୍ ରିପୋର୍ଟର ଯିଏ ବି ହୁଅନ୍ତି, ସେମାନେ ସବୁ ମରିଯାଇଛନ୍ତି। କାରଣ ସକାଳ ହେଲେ ସେମାନେ ମୋଦିଙ୍କ ପାଦ ଚାଟିବାକୁ ଆସିବେ ନା, ତ ମରିଯିବେ। ବିଷ ପିଇକି ମରିଗଲେ, ମାନେ ବିଷ ଚାଟିକି ମରିଗଲେ। ତେଣୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣ ସଠିକ୍ ଖବର ଗୁଡ଼ାକ ପ୍ରଚାର କରନ୍ତୁ। ଆପଣ ଏ ଯେଉଁ ଶାଗ ପେଜ ଖାଇଗଲା, ଗାଈ ଗୋରୁ ପଶିଗଲେ, ଏସବୁ ନ୍ୟୁଜ୍ ଛାଡ଼ିକି ପ୍ରକୃତର ଦେଶର ଘଟଣା କ'ଣ, ସେଗୁଡ଼ିକୁ ଆପଣ ଇଏ କରନ୍ତୁ। ଆମ ଦେଶର ଶିକ୍ଷାର ଅବସ୍ଥା କ'ଣ ଅଛି, ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି, ସାଧାରଣ ଲୋକମାନେ କେମିତି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ତ ନିଶ୍ଚିତ ଭାବରେ ଭଲ, ସେମାନେ ତ ଭଲ ଟ୍ରିଟମେଣ୍ଟ ସବୁ କିଛି ତାଙ୍କର ଭଲ ଆଭେଲ୍ କରିପାରିବେ। ପ୍ରକୃତରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ କେମିତି କରୁଛନ୍ତି, ଏଭେଲ୍ କରୁଛନ୍ତି ଫ୍ୟାସିଲିଟିସ୍, ତାକୁ ପ୍ରସାରଣ କରନ୍ତୁ। ଏ ଶାଗ ପେଜକୁ ବନ୍ଦ କରନ୍ତୁ। ଧନ୍ୟବାଦ। ଜୟ ଭାରତ ମାତା।